ଶ୍ରୀମଦ୍ଭାଗବତ ନବମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ତୋତେ କହିଲୁ ପ୍ରିୟ ଭାବେ ସୋମର ବଂଶ ଶୁଣ ଏବେ ଏବେ ହୋ ସୋମ ବଂଶ ଶୁଣ ଯେବେ ତରିବ ତିନି ଗୁଣ ଯଶ ରହିଲା ମହି ତଳେ ସର୍ବ ଚଳିଲେ କାଳ ବଳେ ସହସ୍ର ଶିରେ ଯେ ଅନନ୍ତ ତା ନାଭି ପଦ୍ମ ବ୍ରହ୍ମା ଜାତ ସୃଷ୍ଟିର ଅର୍ଥେ ସୁତେ ଜନ୍ମ ହୋଇଲେ ବ୍ରହ୍ମ ଗୋତ୍ରେ ମରିଚି ଆଦି ସପ୍ତ ଋଷି ଧ୍ରୁବ ମଣ୍ଡଳେ ରଥେ ବସି ଭ୍ରମନ୍ତି ଧ୍ରୁବ ଚକ୍ର ବଳେ ଉତ୍ତମ ଆକାଶ ମଣ୍ଡଳେ ତାହାଙ୍କ ମଧ୍ୟ ତ୍ରିମୁନି ତପ କରନ୍ତି ଯୋଗ ଘେନି ତାର ଲୋଚନ ଅଶ୍ରୁ ଜଳ ଧ୍ୟାନ କରନ୍ତି ଯୋଗ ବଳେ ପୁରୁଷେ ହୋଇଲା ପ୍ରକାଶ ତେଜ କଞ୍ଜିଲା ଦଶ ଦିଶ ଅମୃତମୟ ମନୋରମ ତାହାର ନାମ ହେଲା ସୋମ ବିପ୍ର ଔଷଧ ଉଡୁ ଗ୍ରହଣେ ବ୍ରହ୍ମା ସ୍ଥାପିଲେ ରାଜପଣେ ସେର ସୋମ ରାଜ ତେଜ କରି ତିନି ଭୁବନେ ଅଧିକାରୀ ବଳେ ଜିଣିଲା ତିନି ପୁର ଏବେ ହ ଶୁଣ ପୁର ନୃପବର ସୁନ୍ଦର ପଣେ ମତ ଗର୍ବେ ନୃପତି ଲକ୍ଷ୍ମୀର ସ୍ୱଭାବେ ଏମନ୍ତେ ବୃହସ୍ପତି ନାରୀ ଗଙ୍ଗା ଉଦକେ ସ୍ନାନ କରି ରୂପେ ସୁନ୍ଦରୀ ମନୋହରା ସ୍ୱଭାବେ ତାର ନାମ ତାରା ତାହାର ରୂପଗୁଣ ଚାହିଁ ଆନନ୍ଦ ବାଣେ ମୋହ ପାଇ ସ୍ୱଭାବେ ଋତୁ ସ୍ନାନ କାଳେ ସୋମ ହରିଲା ତାକୁ ବଳେ ଏକଥା ଶୁଣି ବୃହସ୍ପତି ପତ୍ନୀ ହରଣେ ମନ ଦୁଃଖମତି ସୋମର ଦ୍ୱାରେ ରାତ୍ର ଗଲେ ଅନେକ ପ୍ରକାର ମାଗିଲେ କେବେ ତାରାକୁ ନ ଦେଲା ଅନେକ ଅମାନନା କଲା ସେ ଗୁରୁ ଦେବ ମଧ୍ୟ ଆସି ଇନ୍ଦ୍ରକୁ କହିଲେ ବିଶ୍ୱାସୀ ଇନ୍ଦ୍ରର ତୁଲେ ଦେବ ବଳ ଚଳନ୍ତେ ଶୁଭେ ମୁଖ ଗୋଳ ସେ କଥା ଶୁଣି ସୋମ ବାଦେ ମିଳିଲେ ଅସୁରଙ୍କ ମଦେ ଅସୁର ବଳ ସଂଗ କରି ଧାଇଁଲେ ସୋମ ପକ୍ଷ ଧରି ଇନ୍ଦ୍ରର ତୁଲେ ଦେବ ଗଣ ଏମନ୍ତେ ଦେବାସୁର ଗଣ ପ୍ରକାଶେ ବଢ଼ିଲା ସଂଗ୍ରାମ ତାରକାମୟ ଯୁଦ୍ଧ ନାମ ତାରାର ଅର୍ଥେ ଯୁଦ୍ଧ ଯେଣୁ ତାରକାମୟ ନାମ ତେଣୁ ଏମନ୍ତ ଘୋର ଯୁଦ୍ଧ କଲେ ଅନେକ ଦେବାସୁର ମେଳେ ଦେବ ଅସୁର ଘୋର ରଣେ ବ୍ରହ୍ମା ମିଳିଲେ ତତକ୍ଷଣେ ଅନେକ ଭର୍ଚ୍ଛନା ଯେ କଲେ ବୃହସ୍ପତିଙ୍କୁ ତାରା ଦେଲେ ରଣ ନିବାରି ଚତୁର୍ମାଥ ମିଳିଲେ ସୋମର ଅଗ୍ରତ ସେ ଗୁରୁ ତାହାଙ୍କୁ ଅନାଇ ବୋଲନ୍ତି ବ୍ରହ୍ମା ମୁଖ ଚାହିଁ ଭୋତାତ ଦେଖନ୍ତୁ ଅଗ୍ରତେ ଗର୍ଭ ଧରିଛି ଗୁପତେ କେମନ୍ତ ଛୁଇଁବି ଶରୀର ଏହାରେ କାର୍ଯ୍ୟ ନାହିଁ ମୋର କାହାର ବୀର୍ଯ୍ୟ ଗର୍ଭେ ଅଛି କେମନ୍ତେ ପାରିମୁ ଲକ୍ଷୀ ତାହାର ଗର୍ଭ ଚାହିଁ କୋପେ ଗୁରୁ ବୋଲନ୍ତି ମହାସ୍ତାପେ ତୁ ମୋତେ ଛୁଇଁବୁ କେମନ୍ତେ ଭସ୍ମ କରିବି ଆଜି ତୋତେ ଏମନ୍ତ ଶୁଣି ସେ ଉତ୍ତର କମ୍ପଇ ତାହାର ଶରୀର ତତ୍କ୍ଷଣେ ଗର୍ଭ ପ୍ରସବିଲା ସୁନ୍ଦରେ ଜଗତ ମହିଳା କାନ୍ଦଇ ପଡ଼ି ଭୂମି ଗତେ ଆଶ୍ଚର୍ଯ୍ୟ ଦେଖନ୍ତି ସମସ୍ତେ ସୁନ୍ଦର ଦେଖିତା ବଦନ କଳ୍ପିଲା ବୃହସ୍ପତି ମନ ବୋଲଇ ମୋର ପୁତ୍ର ଏଇ ସୋମ ବୋଇ ତାହା ଚାହିଁ ଦେଖ ଏ ମୋହର କୁମର ମୋହର ପ୍ରାୟକ ସୁନ୍ଦର ଗୁରୁ ବୋଲନ୍ତି ମୋର ପୁତ୍ର ଏମନ୍ତେ ହୋଇଲା ଅନର୍ଥ ସକଳ ମୁନିଗଣ ତୁଲେ ତାରାଙ୍କୁ ବିଶ୍ୱାସେ ପୁଛିଲେ ତା ଶୁଣି ଅଧମୁଖ ହୋଇ ତାରା ରହିଲା ଲଜ୍ଜା ପାଇଁ କୁମର ଭୂମିଗତେ ଥାଇ ବୋଲଇ ଜନନୀ ମୁଖ ଚାହିଁ ଦୁର୍ବୁତ ପଣ ଏ ତୋହର କହ ମୁଁ କାହାର କୁମର ପଥ ଜେରେକାର କରି ଗନ୍ଧର୍ବେ ମେଷ ଦେଲେ ଛାଡ଼ି ମେଷକୁ ଘେନି ବାମ ହସ୍ତେ ମିଳିଲେ ଉର୍ବଶୀ ଅଗ୍ରତେ ଗନ୍ଧର୍ବେ କହ ମୁଁ କାହାର କୁମର ନହିଲେ ସାପ ଦେବି ତୋତେ ଲଜ୍ଜା ହୋଇଲା ବଡ଼ ମତେ ଏମନ୍ତ ପୁତ୍ର ବାକ୍ୟ ଶୁଣି ତାହାଙ୍କୁ ରାଇ କୁଶ ପାଣି ବୋଲନ୍ତି କୋମଳ ବଚନ ନିର୍ଭୟ କରି ତାରା ମନ ଭୋତାରା ଲଜ୍ଜା ଦୂର କର କହ ଏ କାହାର କୁମର ତା ଶୁଣି ଅଧମୁଖ ହୋଇ ବୋଲେ ସୁମର ଗର୍ଭ ହୋଇ ତତ୍କ୍ଷଣେ ସୋମକୋଳ କଲା ବ୍ରହ୍ମା ତାହାଙ୍କୁ ନାମ ଦେଲା ବୋଧିଲା ରୂପ ଗୁଣେ ଯେଣୁ ଏହାର ନାମ ବୁଧ ତେଣୁ ସେ ବୁଧ ଇଳା କନ୍ୟା ଗର୍ଭେ ମୁଁ ତୋତେ କହିଅଛି ପୂର୍ବେ ପୁରୁରବାକୁ ଜନ୍ମ କଲା ଯେ କାଳେ ତପେ ବନେ ଥିଲା ଏବେ ହୋ ଶୁଣ ନରନାଥ ସୋମର ବଂଶାନୁଚରିତ ସୁର ଭୁବନେ ଏକ ଦିନେ ଉର୍ବଶୀ ଗନ୍ଧର୍ବ ଗାୟନେ ମିତ୍ରା ବରୁଣକୁ ଜିଣିଲା ସେ ତାକୁ
କୋପେ ସାପ ଦେଲା ବୋଇଲା ନରଲୋକେ ଯାଅ ସ୍ୱର୍ଗ ଭୁବନେ ତୁ ନଥାଅ ତତ୍କ୍ଷଣେ ଅଧମୁଖ ହୋଇ ମିଳିଲା ନରଲୋକେ ଯାଇ ଗିରିକନ୍ଦର ବନ ବୋଲେ ସ୍ୱାମୀ ନ ଲୋଭେ ଆତ୍ମା ତୁଲେ ଏମନ୍ତ ଭ୍ରମନ୍ତେ ତରୁଣୀ ପୁରୁର ବାର ରୂପ ଶୁଣି ଗନ୍ଧର୍ବ ପାଏ ରୂପ ରାଶି ତେଜେ ଗଞ୍ଜଇ ରବି ଶଶୀ ଏମନ୍ତ ତାହାଙ୍କ ସଙ୍ଗତେ ଉର୍ବଶୀ ମିଳିଲା ଏକାନ୍ତେ ଉତ୍ଫୁଲ୍ଲ ହରସ ଲୋଚନେ ପୁରୁରୁ ବାର ସନ୍ନିଧାନେ ସେ ରାଜା ତାର ମୁଖ ଚାହିଁ ତତ୍କ୍ଷଣେ କାମବଶ ହୋଇ ଗଭୀର ବାକ୍ୟ ତାକୁ କହି ରୋମହର ସେ ସର୍ବଦେହି ରାଜବାଚ ଆସ ସୁନ୍ଦରୀ ବସ ଏଥେ ଭଲେ ଅଇଲୁ କିବା ପଥେ ମିଳିଲୁ ମୋହର ସଙ୍ଗତେ କହ ତୁ କି କହିବି ତୋତେ ମୋ ସଙ୍ଗେ ରମ ତୁ ଏକାନ୍ତେ ସୁନ୍ଦରୀ ରହି ଏକ ଦିନା କେତେ ଉର୍ବଶୀ ବୋଲେ ହେ ରାଜନ ଅନଙ୍ଗେ ପୀଡ଼ିତ ମୋ ମନ ତୁମର ସଙ୍ଗେ ସତ୍ୟ କର ନିଶ୍ଚିନ୍ତ ବରିବି ତୋତେ ବର ଦେଖ ଏ ମେଷପୁତ୍ର ଦୁଇ ତୁଲେ ଅଛନ୍ତି ବେନି ଭାଇ ଅତ୍ୟନ୍ତ ପ୍ରିୟ ଏ ମୋହର ଏହାକୁ ଯତ୍ନେ ରକ୍ଷା କର। ଉଲଗ୍ନ ନ ଦେଖିବି ତୋତେ ହୃତହାର ମୋର ନିତ୍ୟ ଏ ସତ୍ୟ ପ୍ରତିପାଳୁ ଯେବେ ତୋ ସଙ୍ଗେ ମୁଁ ରମିବି ତୋତେ ଏମନ୍ତ ତାର ମୁଖୁ ଶୁଣି ସତ୍ୟ ଯେ କଲା ନୃପମଣି ଉର୍ବଶୀ ରୂପେ ତାର ବଶ କଲା ସେ ଅନେକ ବିଶ୍ୱାସ ବିମାନେ ବସିତା ବିଶ୍ୱାସେ ଗିରିକନ୍ଦର ନାନା ଦେଶେ ଚଳାଇ ରଥ ଦିଗ ଭ୍ରମେ ରହିଲା ହରଷିତ ମନେ ଜଳ ବିହାର ନାନା ଦେଶେ ପଦ୍ମ କୁଦମ ଗନ୍ଧ ବାସେ ଉର୍ବଶୀ ସଙ୍ଗେ ସଙ୍ଗ କଲା ରାତ୍ର ଦିବସ ନ ଜାଣିଲା ଏବେ ହୋ ଶୁଣ ରାଜ ଋଷି ଇନ୍ଦ୍ର ଯେ ନ ଦେଖି ଉର୍ବଶୀ ବୋଇଲେ ଗନ୍ଧର୍ବ ମୁଖ ଚାହିଁ ଉର୍ବଶୀ ମୋର ଗଲା କାହିଁ ଗନ୍ଧର୍ବେ ବେନି କର ଯୋଡ଼ି କହିଲେ ଇନ୍ଦ୍ର ପାଦେ ପଡ଼ି ମିତ୍ର ଭରୁଣ ସାପ ଘରେ ଉର୍ବଶୀ ଅଛି ମର୍ତ୍ତ୍ୟପୁରେ ରମଇ ପୁରୁରୁ ବାତୁଲେ ତା ଶୁଣି ପୁରନ୍ଦର ବୋଲେ ତୁମ୍ଭେ ଓ ମର୍ତ୍ତ୍ୟପୁରେ ଯାଇ ଉର୍ବଶୀ ଆଣ ବେଗେ ହୋଇ ସ୍ୱର୍ଗ ତ ନୁହେଁ ତା ବିହୀନେ ସୂର୍ଯ୍ୟ ନଥିଲେ ଦିବା ଜେନେ ତତ୍କ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ଯେ ମିଳି ମର୍ତ୍ତ୍ୟପୁରେ ଦିବସ ଅନ୍ତେ ଅନ୍ଧକାର ମିଳିଲେ ପୁରୁରୁ ବାପୁରେ ତତ୍କ୍ଷଣେ ଦେବେ ମା କଲେ ଉର୍ବଶୀ ମେଷେ ଚୋରାଇଲେ ସେବେନି ମେଷ ଶୂନ୍ୟ ଯାନ୍ତେ ଉଚ୍ଚେ ରୋଦନ କଲେ ପତେ ତା ଶୁଣି ନିଦ୍ରାଭଙ୍ଗ ହୋଇ ଉର୍ବଶୀ ବିକଳେ ବୋଲଇ ମୁଁ ଏଡ଼େ ହୀନେ ଆଶ୍ରା କଲି ଏପୁରେ ଅନାଥିନୀ ହେଲି ଭ୍ରମିଲି ନଂପୁସକ ବୋଲେ ମୋହର ପୁତ୍ର କେଣେ ଗଲେ ଏ ରାଜା ନାରୀଙ୍କର ପ୍ରାୟ ଶୋଇଛି ଘୋର ନିଦ୍ରା ମୋଏ ଯେସନ ନଂପୁସକ ହୋଇ ଏମନ୍ତ ଦେଖିଲା ତ ନାହିଁ ଏମନ୍ତେ ରୋଦନ କରନ୍ତେ ରାଜାର ଶୟନ ଏକାନ୍ତେ ଉର୍ବଶୀ କଟୁବାକ୍ୟ ଶୁଣି ନିଦ୍ରା ତେଜିଲେ ନୃପମଣି ବ୍ୟଥିତ ଉର୍ବଶୀ ବଚନେ ପ୍ରକୋପ କୁଞ୍ଜର ଯେସନେ ତତ୍କ୍ଷଣେ ଶୟନୁ ସେ ଯେ ଉଠି ଖଡ୍ଗେ ଧରି କରି ଦୃଢ଼ ମୁଷ୍ଟି ଉଲଗ୍ନ ରାଜା ଥିଲା ଶୋଇ ଅନ୍ଧାରେ ପଥନ ଦିଶଇ ପଥେ ଯେ ରେକାର କରି ଗନ୍ଧର୍ବେ ମେଷ ଦେଲେ ଛାଡ଼ି ମେଷକୁ ଘେନି ବାମ ହସ୍ତେ ମିଳିଲେ ଉର୍ବଶୀ ଅଗ୍ରତେ ଗନ୍ଧର୍ବେ ଶୂନ୍ୟ ମାର୍ଗ ଥିଲେ ବିଜୁଳି ତେଜ ପ୍ରକାଶିଲେ ରାଜା କଟିରେ ବସ୍ତ୍ର ନାଇଁ ଉଲଗ୍ନ ଦେଖି ରୋଷ ବହି ମେଷକୁ ଘେନି ବାମ ହସ୍ତେ ଉର୍ବଶୀ ଗଲା ଶୂନ୍ୟ ପଥେ ବୋଲଇ ନିୟତ ନନ୍ଦନ ନ ଜାଣି କଲୁ ଯେ ରୋଦନ ଶୟନ ସ୍ଥାନେ ଯେ ମିଳିଲା ଖଟେ ଉର୍ବଶୀ ନ ଦେଖିଲା ଦୀପ ଆଣିଲା ତତକ୍ଷଣେ ଦେଖେ ଉର୍ବଶୀ ଗଲା କେଣେ ନ ଦେଖି ମୋହଗତେ ପଡ଼ି କାନ୍ଦେ ହୃଦରେ କର ତାଡ଼ି ଜନ୍ମଇ ଉନ୍ନତ ପ୍ରାୟ ମହି ଭ୍ରମେ ଗିରି କାନନ ଦୁର୍ଗ ଗ୍ରାମେ ଭ୍ରମନ୍ତେ ଅତ୍ୟନ୍ତ ବ୍ୟାକୁଳେ ମିଳିଲା କୁରୁକ୍ଷେତ୍ର ସ୍ଥଳେ ଉର୍ବଶୀ ସଖୀ ସଙ୍ଗ ମେଳେ ଦେଖିଲା ସରସ୍ୱତୀ କୂଳେ ରାଜାଙ୍କୁ ଚାହିଁ ଅଧମୁଖୀ ମନେ ହୋଇଲା ମହାଦୁଃଖୀ ରାଜା ଉର୍ବଶୀ ମୁଖ ଚାହିଁ ବୋଇଲେ ସ୍ନେହଭର ହୋଇ ରାଜାଙ୍କୁ ଦେଖି କୋପଭରେ ଉର୍ବଶୀ ଗଲା କିଛି ଦୂରେ ପଛେ ଗୋଡ଼ାଇ କାମ ବସେ ସେ ରାଜା ବୋଲଇ ବିଶ୍ୱାସେ ହେ ସଖୀ କ୍ଷଣେ ରହ ରହ ନ ଛାଡ଼େ ତୁମର ସ୍ନେହ ମୁଁ ତୁ ଘୋର କର୍ମ କିମ୍ପା କରୁ ଭାବ ଭାବ ନ ସୁମରୁ ମୋତେ ନ ଛାଡ଼ି କୋପ ମନେ ମୁଁ ଅଛି ତୋହର ବଚନେ ତୁମର ସଙ୍ଗେ ଦୂର କଲେ ଜୀବନ ଛାଡ଼ିବି ମୁଁ ଓଲେ ତୋର ବିହୀନେ ମୋ ଶରୀର ଭକ୍ଷିବେ ଶୃଗାଳ କୁକୁର
ଉର୍ବଶୀ ଉବାଚ ଭୋରାଜା ଶୁଣ ମୋ ଉତ୍ତର ସଂସାରେ ସ୍ତ୍ରୀଙ୍କ ବିଚାର ସ୍ୱଭାବେ ଯେବା ଦୁଷ୍ଟ ନାରୀ ତା ସଙ୍ଗେ ବିଶ୍ୱାସ ନ କରି ବ୍ୟାଘ୍ର ଭଲ୍ଲୁକ ସଙ୍ଗେ ନର ଯେମନ୍ତ ବିଶ୍ୱାସ ବ୍ୟବହାର ସ୍ତ୍ରୀଙ୍କ ଦେହ ଯେତେ ଗୁଣ ରାଜନ ସାବଧାନେ ଶୁଣ ନିର୍ଦ୍ଦୟା ହୃଦୟ କଠିନ ସାହସ ଆଦି ଚାରି ଗୁଣ ଅଳ୍ପ କ୍ରୋଧେ ପାଣି ଦିଅନ୍ତି ପତି ପିତାଙ୍କୁ ନ ଗଣନ୍ତି ଅଜ୍ଞାନ ଭାବେ ଥାନ୍ତି ନିତ୍ୟ ବଞ୍ଚନ୍ତି କାମ ଭାବ ଚିତ୍ତେ ସ୍ୱଭାବେ ନିତ୍ୟ ପଗାମୀ ଇଚ୍ଛନ୍ତି ନବ ନବ ସ୍ୱାମୀ ସ୍ତ୍ରୀଙ୍କ ସ୍ୱଭାବ ଏମନ୍ତ କିମ୍ପା ତୁ କରୁ ଦୁଷ୍ଟ ଚିତ ଏବେ ତ ନିଜପୁରେ ଯାଅ ଅବଶ୍ୟ କରିବି ଯେ ସ୍ନେହ ଆସିବି ସମ୍ବତ୍ସର ଅନ୍ତେ ରମିବି ତୋହର ସହିତେ ଋତୁ ସ୍ନାନ ଏକ ଦିନେ ରମିବି ତୋର ସନ୍ନିଧାନେ ଅବଶ୍ୟ ହୋଇବ ସନ୍ତତି ଏବେ ଉପାୟ କର ଚିନ୍ତି ଗନ୍ଧର୍ବ ଗଣ ପୂଜା କର ଏତତେ ତୋଷି ଦେବେ ବର ଏହାର ପ୍ରସନ୍ନ ତୁ ମୋତେ ପାଇବୁ ବରସ କହନ୍ତେ ଏମନ୍ତେ ତାର ବାକ୍ୟ ଶୁଣି ଆନନ୍ଦ ମନେ ରୂପମଣି ଗନ୍ଧର୍ବ ଗଣେ ପୂଜା କଲା ଅନେକ ବଳି ଭୋଜା ଦେଲା ସ୍ତୁତି ବଚନେ କର ଯୋଡ଼ି ଚରଣେ ଶତବାର ପଢ଼ି ତାର ଭକତି ଦେଖି ମନେ ଗନ୍ଧର୍ବ ପ୍ରସନ୍ନ ବଦନେ ମୃତ୍ତିକା ଭାଣ୍ଡେ ଅଗ୍ନି ଥୋଇ ରାଜା ସମୀପେ ଦେଲେ ନେଇ ବୋଇଲେ ଏଥେ ଯଜ୍ଞ କର ଉର୍ବଶୀ ଆସିବ ତ ପୁର ଏମନ୍ତ ଅଗ୍ନି ଭାଣ୍ଡ ଦେଲେ ଗନ୍ଧର୍ବେ ଉର୍ବଶୀର ତୁଲେ ଗନ୍ଧର୍ବେ ଗଲେ ଶୂନ୍ୟ ମାଗେ ଯେ ସେ ଅଗ୍ନି ଘେନି ବନ ଭାଗେ ରାତ୍ରେ ବୁଲନ୍ତେ ବୃକ୍ଷ ମୂଳେ ଥୋଇଲା ନିଶା ଅର୍ଦ୍ଧ କାଳେ ଅଗ୍ନିକୁ ବୃକ୍ଷ ମୂଳେ ଥୋଇ ରାଜା ନିତ୍ୟ ତାକୁ ଚିନ୍ତଇ ଉର୍ବଶୀ ବାକ୍ୟ ମନେ ଥୋଇ ନିଶ୍ଚଳେ ମନ ନ ଧରଇ ଏମନ୍ତ ସତ୍ୟ ଯୁଗ ଗଲା ଶୁଣ ହୋ ଗୋବିନ୍ଦର ଲୀଳା ତ୍ରେତୟା ଯୁଗ ପ୍ରବେଶଣେ ତ୍ରିଦେବ ଭାତୃଭୂତ ମନେ ଅଗ୍ନି ଉଦ୍ଦେଶ୍ୟ ଦିନେ ଗଲା ବନେ ଅନଳନ ଦେଖିଲା ଯେ ବୃକ୍ଷ ମୂଳେ ଥୋଇଥିଲା ସେ ବୃକ୍ଷ ଅସ୍ୱସ୍ଥ ହୋଇଲା ଅସ୍ୱସ୍ଥ ଗର୍ଭେ ସମୀ ବୃକ୍ଷେ ରାଜନ ଦେଖିଲା ପ୍ରତ୍ୟକ୍ଷେ ସେ ବୃକ୍ଷ କାଷ୍ଠ ଗଲା ଘେନି ପଢ଼ିଲା ଯଜ୍ଞର ଅରଣି ମନ୍ଥନ ସେ କରି ନିଗମ ମନ୍ତ୍ରକୁ ବିଚାରି ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ ଉର୍ବଶୀ ଯଜ୍ଞ କାଳେ ଆସି ରାଜାର ଗୃହରେ ପ୍ରବଶୀ ଯଜ୍ଞ ପୁରୁଷର ପ୍ରସନ୍ନେ ବିଷ୍ଣୁ ମିଳିଲେ ତାର ସ୍ଥାନେ ଉର୍ବଶୀ ପୁରୁରବା ସଙ୍ଗେ ପୁତ୍ର ଜନ୍ମିଲା ରତି ରଙ୍ଗେ ଅଗ୍ନିର ବନ ପ୍ରାୟ ହୋଇ ଜନ୍ମ ଲଭିଲେ ଷଡ଼ ଭାଇ ରାଜା ବଞ୍ଚିଲେ ସମନ ସୁଖେ ନିଶ୍ଚନ୍ତେ ତ୍ରେତା ଯୁଗ ମୁଖେ ଆୟୁଷ ଅନ୍ତେ ପୁରୁରବା ଅନଳ ପ୍ରାୟ ହୋଇ ପ୍ରଭା ଉର୍ବଶୀ ଧ୍ୟାନେ ମନ ଥିଲା ଗନ୍ଧର୍ବ ଲୋକେ ସେ ମିଳିଲା ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ସୁଜନ ଜନକର ହିତ ଭାଷା ପ୍ରବନ୍ଧ ଭାଗବତେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାସିକା ନବମ ସ୍କନ୍ଧେ ସୋମବଂଶ ଚରିତେ ନାମ ଚତୁର୍ଦଶୋଧ୍ୟାୟ।